ଉପରେ ଶୀତଳ ଷଷ୍ଠୀ ରଧୁ ଦେବ ଦମ୍ପତିଙ୍କ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼ ମଧ୍ୟରାତ୍ରରୁ ଯୁଗଳବନ୍ଦୀ ଶୋଭାଯାତ୍ରାରେ ସାମିଲ ହେବେ ଭକ୍ତ ପାରମ୍ପରିକ ଉତ୍ସବରେ ସାମିଲ ହେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଦେବ ଦମ୍ପତିଙ୍କ ଆଶିଷ ପାଇବାକୁ ଶୈବପୀଠରେ ଶ୍ରଦ୍ଧାଳୁଙ୍କ ଭିଡ଼ ବୁଧବାର ମଧ୍ୟରାତ୍ରରେ ଦେବ ବିବାହ ସମ୍ପନ୍ନ ହେବା ସହ ଆରମ୍ଭ ହୋଇଛି ଶୀତଳ ଷଷ୍ଠୀ ମହୋତ୍ସବ ସମ୍ବଲପୁର ସହିତ ରାଜ୍ୟର ସମସ୍ତ ଶୈବପୀଠରେ ଦେବଦେବ ମହାଦେବ ଓ ଜଗତ ଜନନୀ ମାତା ପାର୍ବତୀଙ୍କ ଆଶିଷ ପାଇବା ସହିତ ମଧ୍ୟରାତ୍ରରେ ଦେବ ଦମ୍ପତିଙ୍କ ଯୁଗଳବନ୍ଦୀ ଶୋଭାଯାତ୍ରାରେ ସାମିଲ ହେବା ପାଇଁ ଭକ୍ତଙ୍କ ଉତ୍କଣ୍ଠା ବୃଦ୍ଧି ପାଇବାରେ ଲାଗିଛି ସମ୍ବଲପୁରରେ ପହଞ୍ଚି ଭାଇଚାରା ଓ ସମ୍ବନ୍ଧର ପର୍ବରେ ସାମିଲ ହୋଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଦେବ ଦମ୍ପତିଙ୍କ ଆଶୀର୍ବାଦ ନେବା ସହ ଭାଗ୍ୟରେ ଥିଲେ ଦେବ ବିବାହ ପର୍ବରେ ସାମିଲ ହେବାକୁ ସୁଯୋଗ ମିଳେ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ତେଣୁ ଭାଗ୍ୟରେ ଥିଲେ ଦେବ ଦେବାଦେବୀ ଦର୍ଶନ ମିଳେ ପୁଣି ଆମର ହିନ୍ଦୁ ପରମ୍ପରାରେ ଏକ ବିଶେଷତା ଅଛି ଯେ ଆମର ବାର ମାସ ତେର ଜାତ ତା ଭିତରେ ଅନେକ ପର୍ବପର୍ବାଣି ଠାକୁର ତାଙ୍କ ଆସ୍ଥାନରୁ ବାହାରିକି ଲୋକ ଦର୍ଶନରେ ଯାଆନ୍ତି ଲୋକ ଆଶୀର୍ବାଦ କରିବା ପାଇଁ ଯାଆନ୍ତି ମୁଁ ଆଗରୁ ବି ସୌଭାଗ୍ୟ ପାଇଛି ଶୀତଳ ଷଷ୍ଠୀରେ ମହାପ୍ରଭୁ ଶିବ ଆଉ ପାର୍ବତୀଙ୍କ ଆଶୀର୍ବାଦ ଲାଭ କରିବାର ଏଥର ବି ବନ୍ଧୁମାନଙ୍କ ଆମନ୍ତ୍ରଣ କ୍ରମେ ମୁଁ ଆସିଛି ଏଇଟା ତ ବାହାଘର ଉତ୍ସବ ବାହାଘର ବେଳେ ଯେଉଁଭଳିଆ ଭାବେ ମନ ଆନନ୍ଦ ଥାଏ ଘର ଘରକୁ ଯିବା ପାଇଁ ହୁଏ ବନ୍ଧୁମାନେ ମିଳନ୍ତି ପୁରୁଣା ସମ୍ପର୍କ ପୁନଃସ୍ଥାପିତ ହୁଏ ଇଏ ଭାଇଚାରାର ପର୍ବ ସୌହୃଦର ପର୍ବ ସମ୍ବନ୍ଧର ପର୍ବ ବହୁତ ବହୁତ ଖୁସି ଲାଗୁଛେ ଆଉ ମା ପାର୍ବତୀଙ୍କୁ ଆମେ ଭାଉଜ ରୂପରେ ପାଇ ମୁଁ କେବେ ସ୍ୱପ୍ନରେ ବି ଭାବି ନଥାଏ ଆଉ ଆଜି ସେଟା ଭଗବାନଙ୍କର ଆଦେଶରେ ସେ ସବୁ ହିଁ ପୂରଣ ହେଇପାରିଛି ଆଉ ତାର ସାଙ୍ଗେ ସାଙ୍ଗେ କେନ୍ଦ୍ରମନ୍ତ୍ରୀ ଯେନ୍ଟାକି ସେମାନଙ୍କୁ ମାନେ ଦେଖବାର ଲାଗି ଲୋକ ଖୁସି ହଉଥିସନ୍ ଆଗ୍ରହ କରୁଥିସନ୍ ସେ ଫେର ଆଜି ଘରକେ ଆସିଥିଲେ ଭଗବାନଙ୍କୁ ଦର୍ଶନ କଲେ ପରିବାର ସମସ୍ତଙ୍କ ସାଙ୍ଗେ ବସିକରି କଥା ଲାଗିଲେ ବହୁତ ବହୁତ ଖୁସି ଲାଗିଲା ନନ୍ଦପଡ଼ାର ବରାଳ ବାଲୁଙ୍କେଶ୍ୱର ଝାଡ଼ୁଆପଡ଼ାର ଶ୍ରୀ ଶ୍ରୀ ବାବା ଲୋକନାଥ ମୁଦିପଡ଼ା ମନ୍ଦିରରୁ ଜାଗେଶ୍ୱର ବାବା ଠାକୁରପଡ଼ା ଗୁପ୍ତେଶ୍ୱର ବାବା ବଡ଼ବଜାରର ଶୀତଳେଶ୍ୱର ବାଲିବନ୍ଧାର ସୋମନାଥ ବାବାଙ୍କ ପୀଠରେ ଯୁଗଳବନ୍ଦୀ ଦର୍ଶନ ସହ ସ୍ୱତନ୍ତ୍ର ଦେବ ବିବାହ ନୀତି ଦେଖିବାକୁ ପ୍ରବଳ ଜନସମାଗମ ହେଉଛି ବାଜା ବାଣ ଓ ରୋଷଣୀରେ କମ୍ପୁଛି ସହର ଅପୂର୍ବ ଦୃଶ୍ୟକୁ ଆଖି ପୁରାଇ ମନଭରି ଉପଭୋଗ କରୁଛନ୍ତି ଭକ୍ତ ଗତକାଲି ସନ୍ଧ୍ୟାରେ ମନ୍ଦିରରେ ମହାଦେବଙ୍କ ରୁଦ୍ରାଭିଷେକ ତୈଳାଭିଷେକ ଆଦି ନୀତି ଶେଷ ହେବା ପରେ କନ୍ୟାଘର ଅଭିମୁଖେ ବାହାରିଥିଲା ବରଯାତ୍ରୀ ଶୋଭାଯାତ୍ରା ଦିନେ ଲାଗି ପାର୍ବତୀଙ୍କୁ ତାହେଲେ ଝିଅ ହିସାବରେ ପାଇଥିଲି ଖରାପ ଲାଗୁଛି ବହୁତ ଖରାପ ଲାଗୁଛି ସବୁ ବନ୍ଧୁ ବାନ୍ଧବ କୁଣିଆ ମାନେ ସମସ୍ତେ ଆସିଛନ୍ ଆଉ ଦୁଇଟା ଝିଅ ବିବାହ କରିଥିଲି କିନ୍ତୁ ଏହା ବେଶୀ ଖରାପ ଲାଗୁଛି ଆଜି ତାଙ୍କର ଦେବଦେବ ମହାଦେବ ମାତା ପାର୍ବତୀଙ୍କର ବିବାହର ସମ୍ପନ୍ନ ହେଲା ତାହାର ଉପର ବେଳେ ପାଞ୍ଚଟାରେ ଶିବ ପାର୍ବତୀ ଯିଏକି ପାର୍ବତୀଙ୍କର ମାତା ପିତା ଝିଅ ଜ୍ୱଇଁଙ୍କୁ ମନ୍ଦିରକୁ ତମେ ଛାଡ଼ିଯିବେ ଝିଅ ଜ୍ୱଇଁଙ୍କୁ ବିବାହ କରିବେ ରୁଦ୍ର ରୂପ ତ୍ୟାଗ କରି ଜଗତର କଲ୍ୟାଣ ପାଇଁ ଶାନ୍ତ ଓ ଶୀତଳ ହୋଇଛନ୍ତି ଦେବଦେବ ମହାଦେବ ସନ୍ଧ୍ୟାରେ କନ୍ୟା ବିଦାୟ ପରେ ମଧ୍ୟରାତ୍ରିରେ ମହାଆଳତୀ ପାଇଁ ପ୍ରସ୍ତୁତି ଶେଷ ହୋଇଛି ନୀତି ସମ୍ପନ୍ନ ହେବା ପରେ ମଧ୍ୟରାତ୍ରରୁ ନଗର ପରିକ୍ରମାରେ ବାହାରିବେ ଦେବ ଦମ୍ପତି ସମ୍ବଲପୁର କ୍ୟାମେରା ପର୍ସନ ରୋହିତ ସିଂଙ୍କ ସହ ଶୁଭଶ୍ରୀ ବାରିକ ଓ ମଳୟ ଭୂଇଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ୍